ମେଧାବୀ ଛାତ୍ର ସାହିଲ ମହାନ୍ତିଙ୍କ ସର୍ବଭାରତୀୟ ସ୍ତରରେ କୃତିତ୍ୱ। ଚଳିତ ବର୍ଷ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ବାଲେଶ୍ୱର ସହରର କାଳିଦାସପୁର ଅଞ୍ଚଳର ରବୀନ୍ଦ୍ର ମହାନ୍ତି ଓ ଶିଖା ମହାନ୍ତିଙ୍କର ଏକମାତ୍ର ସୁପୁତ୍ର ସାହିଲ ମହାନ୍ତି ସର୍ବଭାରତୀୟ ସ୍ତରରେ 2718 ର୍ୟାଙ୍କରେ ରହିଛନ୍ତି। ସାଧାରଣ ବର୍ଗରେ ତାଙ୍କର ର୍ୟାଙ୍କ ହେଉଛି 1559। ସେ ମୋଟ 660 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସାହିଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଡର୍ଣ୍ଣ ପବ୍ଲିକ୍ ସ୍କୁଲରେ ଅଧ୍ୟୟନ କରି ଦଶମ ବୋର୍ଡରେ 92.2% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ତାପରେ ସେ ଏକାଦଶ ଓ ଦ୍ୱାଦଶ ଭୁବନେଶ୍ୱର ସ୍ଥିତ ଆକାଶ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ସହ ନିଟ୍ ପାଇଁ ପ୍ରସ୍ତୁତି ହେଉଥିଲେ। କିନ୍ତୁ କରୋନା ପାଇଁ ପାଠପଢ଼ାରେ ବ୍ୟାଘାତ ଯୋଗୁଁ ସେ କୃତକାର୍ଯ୍ୟ ହୋଇପାରିନଥିଲେ। ସେ ଦ୍ୱାଦଶ ବୋର୍ଡରେ 94.6% ନମ୍ବର ରଖି କୃତକାର୍ଯ୍ୟ ହୋଇଥିଲେ। ତାପରେ ସେ କୋଟାସ୍ଥିତ ଆଲେନ୍ ଇନଷ୍ଟିଚ୍ୟୁଟ୍ରୁ 3 ମାସିଆ ସ୍ପାର୍କ କୋର୍ସରେ କୋଚିଂ ନେଇ 660 ନମ୍ବର ରଖିପାରିଛନ୍ତି। ଏହାର ଶ୍ରେୟ ସେ ପ୍ରଭୁ ଜଗନ୍ନାଥଙ୍କୁ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିତା ମାତା, ଅଜା ଆଈ, ମଉସା ମାଉସୀ, ଜେଜେମା, ଦାଦାମାନଙ୍କୁ ଦେଇଛନ୍ତି। ସେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି। ସେ ଜଣେ ଭଲ ଡକ୍ଟର ହୋଇ ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି। ମୁଁ ସାହିଲର ବାପା। ସିଏ ଏ ବର୍ଷ ନିଟ୍ରେ 664 କରିଛି, ର୍ୟାଙ୍କ ଅଛି 2718। ଖୁସି ଲାଗୁଛି, ଦୁଃଖ ବି ଯେ ଆହୁରି ଟିକେ ଭଲ ବି ହେଇପାରିଥାନ୍ତା। କିନ୍ତୁ ଆମେ ଟିକେ ସର୍ଟ ଟର୍ମ ପାଇଁ ଯାଇଥିଲୁ। 2.5 ମାସ 3 ମାସ କୋର୍ସଟା ଥିଲା। ଆଉ ଟିକେ ୱାନ୍ ଇୟର୍ କୋର୍ସ ହେଇଥିଲେ ଭଲ ସ୍କୋର୍ କରିପାରିଥାନ୍ତା। ସେ ଯାହା ବି ହଉ, ଏବେ ରେଜଲ୍ଟ ଶୁଣି ଆମେ ବହୁତ ଖୁସି ଅଛୁ। ଏତିକି ଚାହୁଁଛୁ ଯେ ସେ ଗୋଟେ ଭବିଷ୍ୟତକୁ ଗୋଟେ ଭଲ ମଣିଷ ହେବା ସହ ଗୋଟେ ଭଲ ଡକ୍ଟରଟିଏ ହଉ, ଦୁଃଖୀ ଦରିଦ୍ର ଗରିବମାନଙ୍କର ଟିକେ ସେବା କରୁ। ଯେଉଁମାନେ ଆର୍ଥିକ ପରିସ୍ଥିତି ଯାହାର ଟିକେ ସ୍ୱଚ୍ଛଳ ନାହିଁ, ସେମାନଙ୍କୁ ଟିକେ ସହଯୋଗ କରୁ। ଆମେ ଚାହୁଁଛୁ ଯେତିକି ଆମର ରୁରାଲ୍ ଏରିଆରେ ବି ଯେତିକି ଅନଡେଭଲପ୍ ରହିଛି, ଗାଁ ଭିଲେଜ୍ ଗୁଡ଼ା ରହିଛି ସବୁ, ସେଗୁଡ଼ାକ ସେ ପେସେଣ୍ଟମାନଙ୍କ ପାଇଁ ସେମାନଙ୍କୁ ଟିକେ ଭଲ ଟ୍ରିଟମେଣ୍ଟ ଦେଉ। ଜାଣିପାରୁନାହାନ୍ତି କ'ଣ କଥା କ'ଣ ନାହିଁ। ମଝିରେ ମଝିରେ ତା ସମୟ ହୁଏ ଯଦି ଦେଖି, ଡକ୍ଟର ହେଇସାରିଲା ପରେ ସେଠି ବୁଲି ସେମାନଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ସେଠି ଯତ୍ନବାନ ହଉ। ଆଉ ସହନଶୀଳତା ବି ଟିକେ ତା ରହିବା ଦରକାର। ଯେତିକି କଣ୍ଟ୍ରୋଲିଂ ପାୱାରଟା ତା ପାଖରେ ମୁଁ ଚାହୁଁଛି ଡେଭଲପ୍ ହଉ ବେଶୀ, ଯାହାଫଳରେ ସେ ଭଲ ଡକ୍ଟରଟି ହେଇପାରିବ। ଆଜ୍ଞା, ମୋ ନାଁ ସାହିଲ ମହାନ୍ତି ଆଉ ମୁଁ ଏଇ କାଳିଦାସପୁର ରେମୁଣା ଗ୍ରାମରେ ରହିଥିବା ଗୋଟେ ପିଲା ଆଉ ମୋ ନ୍ୟାସନାଲିଟି ଇଣ୍ଡିଆନ୍। ମୁଁ ଏଇଥର 2022 ନିଟ୍ ପରୀକ୍ଷାରେ 660 ମାର୍କ ରଖିଛି 720ରୁ। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ମୋ ହାର୍ଡ଼ୱାର୍କ ନିହାତି ପେ ଅଫ୍ କରିଛି। ୟା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସବୁଠୁ ବଡ଼ ଶ୍ରେୟ ଦେବା ପାଇଁ ଯାଉଛି କି ତାଙ୍କରି ପାଇଁ ହିଁ ମୁଁ ଏତେ ଆଗକୁ ଆସିପାରିଛି। ଆଉ ତାପରେ ମୁଁ ଶ୍ରେୟ ଦେବା ପାଇଁ ଯାଉଛି ମୋ ମମି ଡ୍ୟାଡ଼ିକୁ। ସେମାନେ ମୋତେ ସବୁ କ୍ଷେତ୍ରରେ ଜୀବନରେ ବହୁତ ପ୍ରଭାବ ଦେଇଛନ୍ତି, ବହୁତ ହୌସଲା ଦେଇଛନ୍ତି କି ତୁ ଆଗକୁ ବଢ଼, ତୁ କରିପାରିବୁ। ଆଉ ସେମାନେ ହିଁ ନ ଚାହିଁଥିଲେ ମୁଁ ଏତେ ବଡ଼ ଷ୍ଟେପ୍ ଆଗକୁ ନେଇପାରିନଥାନ୍ତି ଲାଇଫ୍ରେ। ତାପରେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଅଙ୍କଲ୍ ଆଣ୍ଟି, ଜେଜେମା, ସ୍ୱର୍ଗଗତ ଜେଜେବାପା, ଆଉ ମୋର କକା କାକି, ଏମାନେ ସମସ୍ତଙ୍କୁ ଶ୍ରେୟ ଦେବା ପାଇଁ ଯାଉଛି କି ସେମାନେ ମୋତେ ସପୋର୍ଟ କରିଛନ୍ତି ସବୁ କିଛି କ୍ଷେତ୍ରରେ। ତାପରେ ମୁଁ ପ୍ରଥମେ ଜନ୍ମଗ୍ରହଣ କରିଥିଲି ଭୋପାଳରେ ଆଉ ମଧ୍ୟପ୍ରଦେଶରେ। ତାପରେ 3 ବର୍ଷ ଯାଏ ମୁଁ ପଞ୍ଜାବରେ ମୋର ପାଳନ ପୋଷଣ ଚାଲିଥିଲା। ସେଇଠୁ ପୁଣି ବାଲେଶ୍ୱରକୁ ପୁଣି ପଳେଇ ଆସିଲି। ମୋ ଘର ପୁନ୍ଦାଲ ଯାଇକି ଆମେ ରହା ରହି କରୁଥିଲୁ। ପୁଣି ବାଲେଶ୍ୱର ଟାଉନକୁ ପୁଣି ପଳେଇ ଆସିଲୁ, ସେଟଲ୍ ହେଇଗଲୁ। ଆଉ ଥାର୍ଡ଼ କ୍ଲାସ୍ ଯାଏଁ ଏଇଠି ସେଣ୍ଟ ଥମସ୍ କନଭେଣ୍ଟ ସ୍କୁଲରେ ପଢ଼ିବା ଗ୍ରହଣ କରିଥିଲୁ। ତାପରେ ଫୋର୍ଥରୁ 10th class ମାନେ ମେଟ୍ରିକ୍ ଯାଏଁ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ପଢ଼ାପଢ଼ି ଚାଲିଥିଲା। ଆଉ ସେଇଠି 10th କ୍ଲାସ୍ରେ ମୋର 92.2% ବି ରହିଥିଲା। ତାପରେ 11 12thରେ ମୁଁ ଭୁବନେଶ୍ୱରକୁ ପଳେଇଗଲି ଆକାଶରେ ଇଣ୍ଟିଗ୍ରେଟେଡ଼ କୋଚିଂ ନେବା ପାଇଁ। ମାନେ 11 12thରେ ସ୍କୁଲିଂ ପ୍ଲସ୍ କୋଚିଂ ଦୁଇଟା ସାରା ମିଶିକି ସେଇଠି ପଢ଼ାପଢ଼ି କରିଥିଲି। ତାପରେ ସେଇଠି ମୁଁ ନିଟ୍ ବି ଦେଲି ଆଉ ସେଇଠି ପ୍ଲସ୍ ଟୁ ବୋର୍ଡ଼ସ୍ ବି ଦେଲି ମୋର ଭୁବନେଶ୍ୱରରେ। ଆଉ ସେଇଠି ବୋର୍ଡ଼ରେ ତ 94.6% ରହିଲା, କିନ୍ତୁ ନିଟ୍ ପରୀକ୍ଷାରେ ମୁଁ କ୍ରାକ୍ କରିପାରିଲିନି, କାହିଁକି ମୋ ମାର୍କସ୍ ମାନେ କଟ୍ ଅଫ୍ ସହିତ ମ୍ୟାଚ୍ କରୁନଥିଲା। ତାପରେ କରୋନା ଟାଇମ୍ ସେଇ ଟାଇମ୍ରେ ବି ଆସିଗଲା। ସେଇଥିପାଇଁ ଘରେ ରହିକି ପଢ଼ାପଢ଼ି ଚାଲିଥିଲା। ମୁଁ ଭାବିଲି ଗୋଟେ ବର୍ଷ ଡ୍ରପ୍ କରିଦେବି ନିଟ୍ ପାଇଁ। ପଢ଼ାପଢ଼ି ଚଲେଇଲି ଆଉ ମାନେ ନିଜେ ସବୁ ପଢ଼ାପଢ଼ି ଚାଲିଥିଲା। ଆଉ କିଛି ଟିଚର୍ସ ଥିଲେ ଯେଉଁମାନେ ମଝିରେ ହେଲ୍ପ ବି କରିଥିଲେ, ଯେମିତି ଅଶ୍ୱିନୀ ସାର୍, ପ୍ରସନ୍ନ ସାର୍, ବିଶ୍ୱଜିତ ସାର୍। ଏମାନେ ତିନି ଜଣ ରହିକି ମୋର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଗୋଟେ ପ୍ରକାର ଦେଖୁଥିଲେ। ତାପରେ କଟକ ଯାଇକି ମୁଁ ସେଠି ଗୋଟେ 2 ମାସ ପୁଣି ପଢ଼ିଲି। ଯେମିତିଆ କରୋନା ଟିକେ ଉଠିଗଲା, ପୁଣି ଥାର୍ଡ଼ ୱେଭ୍ ଆସିଗଲା, ପୁଣି ଆଉଥରେ ବାଲେଶ୍ୱରକୁ ଫେରି ଆସିଲି। ତ ଏମିତି ପଢ଼ାପଢ଼ି ଚାଲିଥିଲା। ତାପରେ ବାଲେଶ୍ୱରରେ ହିଁ ଏଇଠି 2021ର ନିଟ୍ଟା ଦେଇଥିଲି ଆଉ ସେଇଟାରେ କଟ୍ ଅଫ୍ ରେଞ୍ଜରୁ ମାତ୍ର ଦୁଇ ତିନିଟା କୋଶ୍ଚିନ୍ ପାଇଁ ହିଁ ମୋ ସିଲେକ୍ସନ୍ ରହିଯାଇଥିଲା। ସେଠି ସେଣ୍ଟରରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଇଥିପାଇଁ। ତାପରେ ଯେମିତିକା ରେଜଲ୍ଟ ବାହାରିବା ପୂର୍ବ ଥର ଲେଟ୍ ହେଲା, ସୁପ୍ରିମକୋର୍ଟରେ କେସ୍ ଫେସ୍ ଚାଲିଥିଲା କି ପିଲାମାନେ ଖାତା ଏପଟ ସେପଟ କରୁଛନ୍ତି, ଏମିତି ପ୍ରୋବ୍ଲେମ୍ ଚାଲିଛି। ସେଇଥିପାଇଁ ରେଜଲ୍ଟ ବାହାରିବାରେ, କାଉନସିଲିଂ ବାହାରିବାରେ ଟିକେ ଲେଟ୍ ହେଇଗଲା। ଆମେ ସେଇଥିପାଇଁ ଅପେକ୍ଷା କଲୁ ଆଉ ଯେମିତି ହିଁ ଦେଖିଲୁ କି ନା, ଆମର ହେଇପାରିବନି ଏଥର, ସେଇଥିପାଇଁ ଘରେ ମମି ଡାଡ଼ି ଗୋଟେ ଟଫ୍ ଡିସିଜନ୍ ନେଲେ କି ପିଲାକୁ କୋଟାକୁ ନେଇଯିବା, କୋଟା ରାଜସ୍ଥାନରେ LN institute ପାଇଁ। ଆଉ ସେମାନେ ଲଗଭଗ 10 ତାରିଖ ରେଜଲ୍ଟ ବାହାରିଲା, 11 ତାରିଖ ଡିସିଜନ୍ ବନେଇଲେ କି କୋଟା ଯିବା। 12 ତାରିଖ ପୁଣି ଟ୍ରେନ୍ର ଟିକେଟ୍ କାଟିଲେ, 13 ତାରିଖ ଯାଇକି ପହଞ୍ଚିଲେ, ଘର ଦେଖିଲେ, 14 ତାରିଖ ସେଇଠି ଆଡ଼ମିସନ୍ ହେଇକି କ୍ଲାସେସ୍ ବି ଆରମ୍ଭ ହେଇଗଲା। ଏମିତିକା ଚାଲିଲା। ତାପରେ 3 ମାସ ଯାକ ସେଠି କ୍ରାସ୍ କୋର୍ସ ନେଉଥିଲି ସ୍ପାର୍କ ବ୍ୟାଚ୍ରେ LNରେ। ତାପରେ ସରିଗଲା ପରେ ଗୋଟେ 2 ମାସ ପାଇଁ ଫ୍ରି ବି ମଝିରେ ରହିଲା, ନିଜକୁ ପଢ଼ିବା ପାଇଁ ଟାଇମ୍ ମିଳିଲା। ସେଠି ପରୀକ୍ଷା ଫରୀକ୍ଷା ବି ଦେଲି, ନିଜର କନଫିଡେନ୍ସ ଲେଭେଲଟା ବଢ଼େଇଲି, ହାତ ଲଗେଇଲି, ଏକ୍ଜାମ୍ରେ କେମିତି ବସାଯାଏ ସେଇଟା ଶିଖିଲି। ତାପରେ ସେଇଠି ହିଁ ଜୟପୁର ରାଜସ୍ଥାନରେ ହିଁ ପରୀକ୍ଷା ଦେଇକି ପୁଣି ଫେରି ଆସିଲି। ଆଉ ସେଇ 2022ରେ ହିଁ ଏଇଥର ହିଁ ମୋର 660 ମାର୍କସ୍ ଆସିଛି। ଆଉ ମୋତେ ବିଶ୍ୱାସ ଅଛି କି ଏଥର ଗୋଟେ ଭଲ କଲେଜ, ଯେମିତି ଏମ୍ସ କଲ୍ୟାଣୀ ହଉ କି ଏମ୍ସ ଗୋରଖପୁର ହଉ, ସେଇଟାରେ ମୋର ହେଇଯାଇପାରେ। ସେଇଥିପାଇଁ ମୁଁ ବହୁତ ଖୁସି। ମାଧୁରୀ ଜାନା। ମୋର ନାତି ସାହିଲ ମହାନ୍ତି ଆଜି ବାଲେଶ୍ୱର ସର୍ବୋଚ୍ଚ ନମ୍ବର ରଖିଥିବାରୁ ମୁଁ ବହୁତ ଖୁସି, ଗର୍ବିତ। ଏସବୁ ଶ୍ରେୟ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଛି ଏବଂ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସେ ଗୋଟିଏ କେବଳ ଯେ ଡକ୍ଟର ହେବ ତାହା ନୁହେଁ, ଡକ୍ଟର ତ ବହୁତ, କିନ୍ତୁ ବିହେଭ୍ ଠିକ୍ ରଖିବ ସବୁ ପେସେଣ୍ଟଙ୍କ ପାଇଁ। ଆଉ ମୁଁ କହିଛି, ଗରିବ ଦୁଃଖୀକୁ କିଛି ଖାଲିର ପ୍ରତିଦିନ ଦେଖିବୁ ଆଉ ଲୋକମାନଙ୍କର ସେବା କରିବୁ, ନିସ୍ୱାର୍ଥପର ସେବା ଯେଉଁଟାକି। ଆଉ ଯେଉଁଟାକି ପଇସା ନେଲେ ବି ଯେଉଁ ପ୍ରେସକ୍ରିପସନ୍, ବାହାରେ ବି ସେଇ ପ୍ରେସକ୍ରିପସନ୍ ଦେବୁ। ଗୋଟେ ଜୀବନ ସହିତ କେବେ ଜୀବନର ଖେଳ ଖେଳିବୁନି, ପଇସା ଲୋଭି ହେବୁନି, ପ୍ରେସକ୍ରିପସନ୍ କେବେ କଲମ ଧରିକି ମିଛ ଲେଖିବୁନି ବା ଛଳନା କରିବୁନି। ଏଇଆ କହୁଛି। ମୋ ନାଁ ଜୟକୃଷ୍ଣ ସାହୁ। ଯାଉ ମୋର ପୁତୁରା ସାହିଲ ମହାନ୍ତି, ଯିଏକି ଆମର ମେଡ଼ିକାଲ ନିଟ୍ ଏକ୍ଜାମରେ ସକ୍ସେସଫୁଲ୍ ହେଇଛନ୍ତି ଏବଂ 660 ମାର୍କ ରଖି ଆମର କାଳିଦାସପୁର ଭୀମପୁରା ପଞ୍ଚାୟତର ଗର୍ବ ଗୌରବ ପାଲଟିଛନ୍ତି। ସେଥିପାଇଁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଗକୁ ସେ ତାଙ୍କର ମେଡ଼ିକାଲ ପାଠ୍ୟକ୍ରମ ଜାରି ରଖିବେ ଏବଂ ଭବିଷ୍ୟତରେ ମୋର ମେସେଜ ଯେ ସିଏ କିଛି ଇନଭେନସନ୍ କରନ୍ତୁ, କିଛି ଭ୍ୟାକ୍ସିନ୍ ହେଉ, ଯେମିତି ମାନେ ଲୋକ କଲ୍ୟାଣରେ କାମରେ ଆସିବ ଏବଂ ତା ସଙ୍ଗେ ସଙ୍ଗେ ସୋସିଆଲ ୱାର୍କ, ସୋସିଆଲ ଆକ୍ଟିଭିଟିରେ ସମୟ ବିତାନ୍ତି ଏବଂ ଆଗକୁ ସେ ଭଲ ଡକ୍ଟର ହେଇ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ମାଇସେଲ୍ଫ ଶିଖା ମହାନ୍ତି, ସାହିଲ ମହାନ୍ତିର ମାମା ମୁଁ। ଛୋଟବେଳୁ ତାକୁ ଏକୁଟିଆ ମୁଁ ସଂଘର୍ଷ। ମୋ ଜୀବନରେ ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି କି ଡକ୍ଟର ହେବି, ସମସ୍ତଙ୍କ ସେବା କରିବି, ସେଇଟା ମୁଁ କେବେ ପୂରଣ କରିପାରିନଥିଲି। ମୋର ନଥିଲା, ହୁଏତ ମୋ ଲକ୍‌ରେ ନଥିଲା। କିନ୍ତୁ ମୋ ପୁଅ ଦ୍ୱାରା ମୁଁ ତାକୁ ମାନେ ସେ ସ୍ୱପ୍ନଟାକୁ ମୁଁ ପୁଣି ଆଉଥରେ ପୂରଣ କରିପାରିଲି। ମୋ ପୁଅ ବି ମୋ ସାଥ ଦେଲା, ସେଥିପାଇଁ ମୁଁ ପୂରଣ କରିପାରିଲି। ଆଜି 660 ନମ୍ବର ସେ ନିଟ୍‌ରେ ରଖିଛି, 2022 ନିଟ୍‌ରେ। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି କି ସେ ଏମ୍ସରେ ପଢ଼ୁ କିମ୍ବା SCBରେ ପଢ଼ୁ, ଯେଉଁଠି ବି ପଢ଼ୁ, ଗୋଟେ ବଡ଼ ଡକ୍ଟରଟେ ହଉ, ସମସ୍ତଙ୍କୁ ସେବା କରୁ, ଲୋକମାନଙ୍କର ଆଶୀର୍ବାଦ ପାଉ। ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା। ଆଉ ସେ ସବୁର ଶ୍ରେୟ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦେଉଛି। ସେ ନଥିଲେ ହୁଏତ ମାନେ ଆମେ, ତାଙ୍କ ବିନା ଆମେ କିଛି ନୁହେଁ। ତାଙ୍କ ଇଚ୍ଛା ବିନା ତ ଗଛର ପତ୍ର ବି ସୁଦ୍ଧା କଅଁଳେ। ତାଙ୍କ ଇଚ୍ଛାରେ ସବୁ ହେଉଛି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଏସବୁର ଶ୍ରେୟ ଦେଉଛି। ତାପରେ ତା ଅଜା ଆଈ, ସେମାନେ ବହୁତ ହିଁ ତା ପାଇଁ ବହୁତ କିଛି କରିଛନ୍ତି। ତା ଡାଡ଼ି ବି ବହୁତ କିଛି କରିଛନ୍ତି। ସମସ୍ତେ ଆମେ, ଆମ ପୁରା ପେରେଣ୍ଟସ୍ ତା ପାଇଁ ପୁରା ଡେଡ଼ିକେଟେଡ଼, ପୁରା ବହୁତ ତା ପାଇଁ ବହୁତ ପରିଶ୍ରମ କରିଛୁ। ଏବେ ଯେଉଁ ସଫଳତାଟା ପାଇଛି, ସେଥିପାଇଁ ସମସ୍ତେ ହିଁ ଖୁସି। ପୁରା ପରିବାରରେ ତାର ପୁରା ମାନେ ଜେଜେମା, ଜେଜେବାପା, କକା, ଖୁଡ଼ି ସମସ୍ତେ ଖୁସି, ସମସ୍ତେ ଖୁସି ତା ପାଇଁ। ଯାହା ହଉ, ସେ ବହୁତ ଉନ୍ନତି କରୁ, ଲାଇଫରେ ବହୁତ ସକ୍ସେସ୍ ପାଉ, ଭଲ PG କରିକି ଭଲ ଡକ୍ଟରଟିଏ ହଉ, ସମସ୍ତଙ୍କୁ ଆଶୀର୍ବାଦ ପାଉ, ଏତିକି।